ତ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହଉଛି ତମର ଇଏ ହଉଛି ମୋ ଫାଦର। ଆଉ ଇଏ ବି, ଆଉ ହାଇ କରିଦେ ବାପା। ହାଇ, ହ୍ୟାଲୋ, ନମସ୍କାର। ଟୁନା, ସେ ହଉଛି ଆମ ମେୟା। ଆମେ ଆଜି ଯାଉଛୁ ଯୋଉଠି ଆମେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପଢି ଆସୁଥିଲୁ, ସେଇ ସ୍କୁଲ। ଆଜି ଫଙ୍କସନ୍ ଚାଲିଛି। ସାରଙ୍କ ଆମକୁ କହିଲେ ଆସ ବୋଲି, ସେଥିପାଇଁ ଆମେ ଯାଉଛୁ। ଆଉ ଅଧା ଆମ ସାଙ୍ଗମାନେ ପଳେଇ ଯାଇଛନ୍ତି, ଏବେ ଆମେ ଏକା ପଛେ ହେଇଯାଇଛୁ। ସ୍କୁଲରେ ପହଞ୍ଚିଲା ପରେ ଏଭଳି କିଛି ଡେକୋରେସନ୍ ହୋଇଛି, ଯାହାକି ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ଇଏ ହେଉଛି ମୋ ସାଙ୍ଗ ପିଲାଟା। ଆଉ ତ ଏବେ ଆମକୁ ଆମ ପିଉନ ନାନୀ ଦେଖାଗଲେ, ଯାହାକୁ ଆମେ ତାଙ୍କର ପାଦ ଛୁଇଁ ତାଙ୍କର ଟିକେ ଉତ୍ସାହିତ କରିଦେଲୁ। ଆଉ ନାନୀ ଆଙ୍କେ ଆମକୁ କହିଲେ କି ଯେ ଭିତରକୁ ଯାଅ, ଭିତରେ ବଜାରଟା ବସିଛି, ଯାହାକି ବହୁତ ସୁନ୍ଦର ଭାବରେ। ତ ଆମ ଭାଇମାନଙ୍କୁ ଟିକେ ଭେଟିଲୁ, ଯାହାକି ଆମକୁ ହ୍ୟାଣ୍ଡସେକ୍ କଲେ। ଆଉ ଏବେ ଆମେ ବାହାରି ଗଲୁ ଭିତରକୁ ଯିବା ପାଇଁ। ଯାଉଥିଲୁ, କୁନି କୁନି ଭଉଣୀମାନେ କହିଲେ, "ଭାଇ, କେମିତି ଅଛ?" ମୁଁ ବି ଖୁସିରେ କହିଦେଲି, "ମୁଁ ଭଲ ଅଛି, ତମେ କେମିତି ଅଛ?" ତ ଇଏ ହେଉଛି ମୋ ସାଙ୍ଗ ପିଲାଟା। ମୋ ସାଙ୍ଗମାନେ ଆଗେ ହେଇଛନ୍ତି, ମୁଁ ପଛରେ ଆସୁଥିଲି। କିଛି ଭଉଣୀମାନେ ହାତ ଯୋଡ଼ି ନମସ୍କାର କଲେ, ମୁଁ ବି କହିଦେଲି, "ବୁଢ଼ୀଟେ ହେଇଥାଅ।" ଆଶୀର୍ବାଦ ଦେଇକି ଆମେ ଆଗକୁ ବଢ଼ିଲୁ। ଆଗକୁ ବଢ଼ିଲା ମାତ୍ରକେ ଆମେ ଦେଖିଲୁ ଆମ ସାଙ୍ଗମାନଙ୍କୁ, ଯେଉଁମାନେ କି ଆଗରେ ହିଁ ପହଞ୍ଚି ସାରିଥିଲେ। ଦେଖିଲା ମାତ୍ରକେ ପ୍ରଥମେ ନମସ୍କାର କଲେ। ତାପରେ ଆମେ ଭିତରକୁ ଗଲା ପରେ ହ୍ୟାଣ୍ଡସେକ୍ ବି କଲୁ। ଆଉ ମୋତେ ତ ବହୁତ ଖୁସି ଲାଗୁଥିଲା। ଆଉ କିଛି ସମୟ ପରେ ମୋ ସାଙ୍ଗ ମୋତେ ବି ହ୍ୟାଣ୍ଡସେକ୍ କଲା, ଆଉ ଆମେ ଦୁଇ ଲୋକ ଖୁସି ବି ହେଇଗଲୁ। କିଛି ଭଉଣୀମାନେ ଦେଖୁ ଦେଖୁ ଆମକୁ ନମସ୍କାର କଲେ, ଆମେ ବି ଆଶୀର୍ବାଦ ଦେଲୁ, "ବୁଢ଼ୀଟେ ହେଇଥାଅ।" ଆଉ ସେପଟେ ବି ଭଉଣୀମାନେ ଅଛନ୍ତି, ଯାହାକି ଏସବୁ ସାମାନ ଗୁଡ଼ାକ ବିକୁଛନ୍ତି ଭଉଣୀମାନେ। ସାଇଡ଼ରେ ମୁଁ ଦେଖିଲି ଭାଇଆଙ୍କେ ବାଇଗଣ, କନ୍ଦା ଆଉ ପପିଆ ଆଉ ବୋଇତାଳୁ ବିକୁଥିଲେ, ଯାହାକି କମ୍ ଦାମରେ, ସେଇଆ ବି ନେବାକୁ ନୁହଁ। ଆଉ ମୁଁ ଆଗକୁ ଯାଇ ଏ ଭାଇମାନଙ୍କୁ ପଚାରିଲି, "ଭାଇ, ତମେ କ'ଣ ବିକୁଛ?" ଏ ଭାଇମାନେ କହିଲେ କି ଯେ ଭାଇ, ଆମେ ପିଠା ବିକୁଛୁ, ଯାହାକି ଗୋଟାଏ ହେଉଛି 10 ଟଙ୍କା, ଯାହାକି କାକରା ପିଠା ଆଉ ଚାରି ପ୍ରକାରର ପିଠା ଗୁଡ଼ାକ ଅଛି। ଆଉ ଯାହାକୁ ଦେଖି ମୋତେ ଲାଳ ଗଡ଼ୁଥିଲା। ମୁଁ ଭାବୁଥିଲି ଗୋଟେ ଖାଇଦେବି, କିନ୍ତୁ ଗୋଟେ ମିଷ୍ଟେକ୍ ହେଲେ ଯାହାକି 500 ଫାଇନ୍। ଆଉ ଭାଇମାନେ ଟିକେ ହାଇ କରିଦେଲେ। ଆଗକୁ ମୁଁ ବଢ଼ିଲି। ତାପରେ ଦେଖିଲି ଅଣ୍ଡା, ସୋୟାବଡ଼ି, ସେମିଆ, ସୁଜି, ଚିନି, ଚୁଡ଼ା, ଯାହାକି ସବୁ କିଛି ମିଳୁଥିଲା, ଆଉ ଫ୍ରିରେ ନୁହଁ। ଏଇ ବଜାର ଛାଡ଼ି ମୁଁ ଆଉ ଗୋଟେ ବଜାରକୁ ଆସିଲି, ଯେଉଁଠି ମୁଁ ଦେଖିଲି ପିଆଜ, ଟମାଟୋ, ଅଦା, ରସୁଣ, ଆଳୁ ଆଉ ବିଭିନ୍ନ ପ୍ରକାର ମସଲା ଗୁଡ଼ାକ ବିକୁଥିଲେ। ଆଉ ସେଇଟା ବି ଫ୍ରିରେ ନୁହଁ, ପଇସାରେ। ପଇସା ଦେଲେ ବି ନେବାକୁ ନୁହଁ। ଭାଇମାନଙ୍କ ମୁଣ୍ଡ ଉପରେ ଏଗୁଡ଼ାକ କ'ଣ, ମୁଁ ଗୌର ସେ ଦେଖିଲି। ଆଉ ମୁଁ ଅନୁଭବ କଲି କି ଯେ ଏଗୁଡ଼ାକ ହେଉଛି ଆଗ କାଳରେ ଯେଉଁଠି ପାଣି ଯାହା ବି ପ୍ରକାର ନିଆଯାଉଥିଲା, ସେଗୁଡ଼ାକ ଭାଇମାନେ ମଡ଼ିଫାଇ କରି ଏମିତି କଲର୍ ଦେଇ ସଜେଇ ରଖିଛନ୍ତି। କିଛି ଭଉଣୀମାନେ ମାଟିରେ ଗଢ଼ା ସାମଗ୍ରୀ ଗୁଡ଼ାକ ବିକୁଥିଲେ, ଯେଉଁଟାକି ମାଟିଆ ହାଣ୍ଡି, ମାଟିଆ ଦୀପ, ଆହୁରି ବିଭିନ୍ନ ପ୍ରକାର, ଯାହାକି ତାଙ୍କର ଦାମ ଶୁଣିଲେ ତମର ହୋସ୍ ଉଡ଼ିଯିବ, ଗୋଟାଏକେ 200 ଉପରେ। ଆଗକୁ ଆସି ଦେଖିଲି ପିଲାମାନଙ୍କର ଖେଳନା ସାମାନ ଅଛି, ଯାହାକି ମୟୂର, ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କର ଖେଳନା ଅଛି। ଆଉ ଝିଅମାନଙ୍କର ଏଠି ମେକଅପ୍ ସାମାନ ବି ଅଛି, ଭଗବାନଙ୍କର ଫଟୋ। ଆଉ ଏଇଟା ତ ତମେ ଜାଣିଛ, ଯେଉଁଟାକି ଆଗକାଳର ଲୋକମାନେ ବ୍ୟବହାର କରୁଥିଲେ। ଆଉ ମାଟିରେ ହେଇଥିବାଟା ଛୋଟ ଛୋଟ ହାଣ୍ଡି ଗୁଡ଼ାକ। ଆଉ ସେଇଟା ଦେଖ, ବହୁତ ସୁନ୍ଦର ଅଛି ଭଗବାନଙ୍କ ଫଟୋ। ବଜାର ଛାଡ଼ି ମୁଁ ଆଗକୁ ଆସିଲି ସାଇନ୍ସ ଗ୍ରୁପ୍ ଆଡ଼କୁ। ଦେଖିଲି ଆମ୍ବ ଗଛରେ କାଗଜ ପତ୍ର। ଗୌର ସେ ଦେଖିଲି ପିଲାମାନେ ରଚନା ଲେଖି ଲମ୍ବେଇଛନ୍ତି। ଆଗକୁ ଆସି ଦେଖିଲି ପିଲାମାନେ ରୋବୋଟ ବନେଇ ଦେଇଛନ୍ତି, ସେଇଟା ବି ନକଲିଟା, ଆଉ ସେଇଟା ବି ଚାଲିପାରିବ ନାହିଁ, କାହିଁକି ନା ସେଇଟା କାଗଜଟା। ମୁଁ ତ ଡରି ଯାଇଥିଲି। ଆଗକୁ ଆସି ଦେଖିଲି ଗୋଟେ ପ୍ରୋଜେକ୍ଟଟା, ଯେଉଁଟା ବନ୍ୟା ବାତ୍ୟା ଆସିଲେ ପାଣି ଉପରକୁ ଗୋଟେ ଘର। ଆଉ ଟିକେ ଆଗକୁ ଆସିଲି, ଦେଖିଲି ପିଲାମାନେ ଜହ୍ନରେ କରିଦେଇଛନ୍ତି ବଗିଚା। ଆଉ ଟିକେ ଆଗକୁ ଗଲା ପରେ ଦେଖିଲି କମ୍ପ୍ୟୁଟରଟା, ସେଇଟା ବି ନକଲି, ଫୁଲ୍ ଅସଲି ପରି ଦେଖାଯାଉଛି। ଆଉ ଦେଖିଲି ଏଠି କ୍ୟାରମ୍ ଅଛି, ହକି ବାଡ଼ି ଅଛି, ଆଉ ବିଭିନ୍ନ ପ୍ରକାର ମାନେ କ୍ରିକେଟ ସାମାନ ଅଛି। ଆଗକୁ ଆସି ମୁଁ ଦେଖିଲି କିଛି ଭଉଣୀମାନେ ଗୋଟେ ପ୍ରୋଜେକ୍ଟ ଆଣିଛନ୍ତି, ଯେଉଁଟାକି ସ୍ମାର୍ଟ ଭିଲେଜ ବୋଲିକି। ଆଉ ଏଇଠି ବହୁତ ପରିମାଣରେ ଗାର୍ଡ଼େନ ବି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଥିରେ ଲୋକମାନେ ପାଣି ବି ଦେଉଛନ୍ତି। ସ୍ମାର୍ଟ ସ୍କୁଲ ଆମେ ଦେଖିଲେ, ସ୍ମାର୍ଟ ଗାର୍ଡ଼େନ, ଏବେ ଆମେ ଦେଖିବା ସ୍ମାର୍ଟ ସ୍କୁଲ, ଯେଉଁଥିରେ କି ବହୁତ ସୁନ୍ଦର ଭାବରେ ଅଛି। ଆଉ ଗୋଟେ ବସ୍ଟା ବି ଅଛି। ଏଇ ପ୍ରୋଜେକ୍ଟର ନାଁ ମୁଁ ପଚାରିବାକୁ ପାଶୋରି ଗଲି। ଆଉ କିଛିଟା ଭିଡ଼ିଓ ବନେଇଛି, ବହୁତ ସୁନ୍ଦର ଅଛି, ତମେ ଦେଖି ମଜା ନେଇପାର। ମଝିରେ ଫ୍ଲାୱାର୍ସ ଅଛି। ଏମାନଙ୍କ ମଝିରୁ ମୁଁ କେବଳ ଜଣକୁ ହିଁ ଜାଣିଛି, ଯିଏକି ଏଇ ସ୍କୁଲ ବନାଇବା ପାଇଁ ନିଜର ଜମିକୁ ଦେଇଛନ୍ତି। ସିଏ ହେଉଛନ୍ତି କିଏ ନୁହେଁ, ମଝିରେ ଯେଉଁ ବୁଢ଼ା ଲୋକ ବସିନାହାନ୍ତି ଚଷମା ପିନ୍ଧି, ସେଇ ହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତୁମକୁ କେମିତି ଲାଗିଲା? ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ଭିଡ଼ିଓ ଯାକ ମୋ ଚ୍ୟାନେଲରେ ଆସିବ ବହୁତ। ଆଉ ମୋତେ ତ ଆଜି ବହୁତ ଖୁସି ଲାଗୁଛି। ଗୋଟେ ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ସମସ୍ତଙ୍କୁ ଜୟ ଜଗନ୍ନାଥ।